उग्र ହେଉଛି ସୀମା ବିବାଦ। ସୀମାରେ ପଡୋଶୀ ଅନୁପ୍ରବେଶ କରୁଥିବା ରାଜଧାନୀରେ ମନ୍ତ୍ରୀଙ୍କ ରାଜନୈତିକ ବୟାନବାଜି। ସୀମା ବିବାଦକୁ ନେଇ ବିଜେପି କୁ ଦୋଷ ଦେଇଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ, କହିଛନ୍ତି ପଡୋଶୀ କୁ ବିଜେପି ଉସକାଉଛି। ମନ୍ତ୍ରୀଙ୍କ ଏଭଳି ବୟାନକୁ ନେଇ କଡ଼ା ସମାଲୋଚନା କରିଛି କଂଗ୍ରେସ। ଦଳ କହିଛି ସରକାର ନିଜର ବିଫଳତାକୁ ଲୁଚାଇ ଅନ୍ୟ ଆଡ଼କୁ କାଦୁଅ ଫିଙ୍ଗୁଛନ୍ତି, ଯେତେବେଳେ ପଦକ୍ଷେପ ନେବା କଥା ନେଲେ ନାହିଁ, ଏହା ସରକାରଙ୍କ ହତାଶା ଭାବ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ସେପଟେ ଏହି ପ୍ରସଙ୍ଗରେ ରାଜ୍ୟପାଳଙ୍କୁ ଭେଟିଛନ୍ତି ବରଗଡ଼ ସାଂସଦ ସୁରେଶ ପୂଜାରୀ। ସୀମାରେ ପଡ଼ୋଶୀ ରାଜ୍ୟଗୁଡ଼ିକ ସହ ଯେଉଁ ବିବାଦ ଲାଗି ରହିଛି ତାହାର ସମାଧାନ ପାଇଁ ଦାବି କରିଛନ୍ତି। ମନ୍ତ୍ରୀ ଅଛନ୍ତି, ତାଙ୍କୁ ପଚାରନ୍ତୁ ଉସକାଉଛି। ତ ଆପଣ ଜାଣିଛନ୍ତି ଚୀନ ପଶି ଆସେଣେ ଭାରତକୁ, ସେଟା ଇସ୍ୟୁ ନୁହେଁ ଭାରତ ସରକାର ପାଇଁ। ଏଠି ବିରୋଧୀ ଦଳ କିଛି ମାନେ ଚାହୁଁଛି ଏଠି ଯେ ଆମର ସାଇଡ୍ ରାଜ୍ୟମାନଙ୍କୁ ସିଧା ଅଛି ବରଗଡ଼ ଜିଲ୍ଲା ଆମର କିଛି ଲୋକ ଏମିତି କର ଭାରତୀୟ ଜନତା ପାର୍ଟି ନେତା ସିଧାସଳ ସେ ଉସକଉଛନ୍ତି, ମାନେ ଏଠି ଆନ୍ଦୋଳନ କର, ଇଏ କର ଓଡ଼ିଶା ସରକାର ମାନଙ୍କୁ। ଏଇଟା ଆମର ଆଜ୍ଞା ଓଡ଼ିଶାର ସାର୍ବଭୌମତ ପ୍ରତି, ମାନେ କ'ଣ ଆଞ୍ଚ ଆସିଲେ ଓଡ଼ିଶା ସରକାର ଚୁପ୍ ହୋଇ ବସିବେନି କି କୌଣସି ଅନ୍ୟ ରାଜ୍ୟ ଆମର ଓଡ଼ିଶାରୁ ଏଇ ଇଞ୍ଚ ମାଟି ବି ଆସୁଛି କାମ। ଦେଖନ୍ତୁ କୋଟିଆ ଇସ୍ୟୁଟା ଅଲଗା, ସେଠି ଗୋଟେ ମାଇନ୍ସ ଅଛି, ଆପଣମାନେ ସମସ୍ତେ ଜାଣିଥିବେ ଆନ୍ଧ୍ର ସରକାର ସେ ମାଇନ୍ସ ପାଇଁ ଅଧିକା ସେଠି ଫ୍ୟାସିଲିଟି କରେଇକିରି ସେ ମାଇନ୍ସ ଲୋଭରେ କରୁଛି। ଆର୍ ଯଦି ଆମେ ତାର ଇଏ ଅଛନ୍ତି ତାର ମାନେ ଯୋଜନା ହେଉଛି କେମିତି ତାମାନେ ସେ ଲୋକଙ୍କୁ ଆମର ଯେଉଁ କିଛି ଲୋକ ଯେଉଁଠି ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି ତାଙ୍କୁ କାଟ କରିବା ପାଇଁ ଓଡ଼ିଶା ସରକାର ଯୋଜନା। ସେ ମନ୍ତ୍ରୀ ଇସ୍ତଫା ଉଚିତ, ନବୀନ ପଟ୍ଟନାୟକ ଦେଇଦେବା ଉଚିତ। ତମର କାପାସିଟି ନାହିଁ, ନୋଟିଫିକେସନ ସରିଲାଣି, ସେଠି ଜିଲ୍ଲା ପରିଷଦ ସମିତି ମେମ୍ବର ଇଲେକ୍ସନ ସରିଲା କ'ଣ କରୁଥିଲ, ସେ କଲେକ୍ଟର କ'ଣ କରୁଥିଲ, ସେ ଏସ୍ଡିଓ କ'ଣ କରୁଥିଲ, ଏସ୍ପି କ'ଣ କରୁଥିଲେ, ନା କ'ଣ କରୁଛନ୍ତି? ନବୀନ ବାବୁ ତୁରନ୍ତ ହସ୍ତକ୍ଷେପ କର, ଗଲା ଇଲେକ୍ସନ ସରିଲା ପରେ କରନି, ଛତିଶଗଡ଼ ପିଇବା ପାଣି ବନ୍ଦ ପଡ଼ିଲେ କରନି, ଆଡ଼ଭାନ୍ସ କର। ବିଜେପି କରଉ ସେ ଜାଣିପାରୁନାହାନ୍ତି, ସରକାରଟା ତମର ନା ବିଜେପି ରହିନା, ଏଠି ଓଡ଼ିଶା ସରକାର ତମର, ତମେ କର। ନବୀନ ପଟ୍ଟନାୟକ ଇଲାକା ଇଏ ଷ୍ଟ୍ରଙ୍ଗଲି ନବୀନ ପଟ୍ଟନାୟକ ପ୍ରୋଟେଷ୍ଟ କରୁ, ଇଲେକ୍ସନ କ୍ୟାନସଲ କରୁ, ସେ ଲୋକମାନେ ଯେମିତି ଭୋଟ ନଦେବେ ତାର ବ୍ୟବସ୍ଥା କରୁ। ହଁ ଗୋଟେ ପ୍ରହାସ ଖାଲି ଦୋଷ ଦେବା କିଛି ନାହିଁ, ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଉନାହାନ୍ତି ଏଥିପାଇଁ ନେଉନାହାନ୍ତି, ଓଡ଼ିଶାର ଭୂଗୋଳ ମଧ୍ୟ ରାଜ୍ୟ ସରକାରକୁ ଜଣା ନାହିଁ, ସାହସ କରୁଛନ୍ତି ଯେ ଓଡ଼ିଶା ସରକାର ସେଠି ନାହିଁ। ଯଦି ଓଡ଼ିଶା ସରକାର ଥାଆନ୍ତା ସେଠି ବିକାଶ ହେଉଥାନ୍ତା, ସେଠି ପିଇବା ପାଇଁ ପାଣିର ବ୍ୟବସ୍ଥା ସରକାର କରିଥାନ୍ତେ, ଜଳସେଚନର ବ୍ୟବସ୍ଥା କରିଥାନ୍ତେ, ଛୁଆମାନଙ୍କର ପାଠ ପଢ଼ିବା ପାଇଁ ସ୍କୁଲର ବ୍ୟବସ୍ଥା କରିଥାନ୍ତେ, କଲେଜର ବ୍ୟବସ୍ଥା କରିଥାନ୍ତେ, ଚିକିତ୍ସା ପାଇଁ ଡାକ୍ତରଖାନାର ବ୍ୟବସ୍ଥା କରିଥାନ୍ତେ, ତାହେଲେ ହୁଏତ ସେଠିକାର ଲୋକମାନେ ମଧ୍ୟ ପଶ୍ଚିମବଙ୍ଗଳ ଆନ୍ଧ୍ର ଏବଂ ଝାଡ଼ଖଣ୍ଡ ଏଭଳିଆ ପ୍ରଦେଶକୁ ଭିତରକୁ ପଶି ଦିଅନ୍ତେ ନାହିଁ।